ଇଏ କାହାଣୀ ହେଉଛି ଏକ ଛୋଟ ପିଲାର, ଯିଏ ନିଜ ଜୀବନରେ ଜଣେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିଲା। ତାର ସ୍ୱପ୍ନ ଥିଲା କି ସେ ସହରର ସବୁଠୁ ବଡ଼ ଧନୀ ଲୋକ ହେବ। ଧୀରେ ଧୀରେ ସେ ବଡ଼ ହେଲା ଓ ବଡ଼ ହେଲା ପରେ ନିଜର ଗୋଟେ କମ୍ପାନୀ ମଧ୍ୟ ଖୋଲିଦେଲା। ଧୀରେ ଧୀରେ ତା କମ୍ପାନୀ ଗ୍ରୋ ହେବାକୁ ଲାଗିଲା। ଆଉ କିଛି ବର୍ଷ ପରେ ସେ ହେଲା ସହରର ସବୁଠୁ ବଡ଼ ଧନୀ ବ୍ୟକ୍ତି। କିନ୍ତୁ କୁହାଯାଏ, ପ୍ରତି ସଫଳତା ପରେ ଗୋଟେ ବିଫଳତା ମଧ୍ୟ ଆସେ। ଉପରକୁ ଉଡ଼ିବା କିଛି ଖରାପ ନୁହେଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତେ ଉପର ଯାଏ ଯେଉଁଠୁ ଭୂମି ଦେଖାଯାଉଥିବ। ଧୀରେ ଧୀରେ ସେ କମ୍ପାନୀର ବହୁତ କ୍ଷତି ହେଲା ଆଉ କିଛି ଦିନ ପରେ ସେ କମ୍ପାନୀକୁ ବନ୍ଦ କରିବାକୁ ପଡ଼ିଲା। ସେଇ ଟାଇମ୍ରେ କମ୍ପାନୀରେ ଲକ୍ଷ ଲକ୍ଷ ଟଙ୍କାର ଋଣ ମଧ୍ୟ ଥିଲା। ଆଉ ସେ ପିଲାର ମାଇଣ୍ଡ କିଛି କାମ କଲାନି। ସେ ପୁରା ଡିପ୍ରେସନରେ ରହିଲା, ନିଜକୁ ଗୋଟେ କୋଠରୀରେ ବନ୍ଦ କରିଦେଲା। ତା ଘରକୁ ଡେଲି ଲୋକ ଆସି ନିଜ ନିଜ ପଇସା ମାଗୁଥିଲେ। ଏସବୁରେ ସେ ହଇରାଣ ହୋଇ ଭାବିଲା ଯେ ମୋ ଜୀବନର ସବୁ ଦୁଃଖର କାରଣ ହେଉଛି ମୋ ଜୀବନ। ଯଦି ମୁଁ ୟାକୁ ହିଁ ସମାପ୍ତ କରିଦେବି, ତ ମୋର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ସେ ଇୟା ଭାବିକି ପାର୍କକୁ ଗଲା। ପାର୍କରେ ବସି ରହିଲା ଓ କାନ୍ଦୁଥିଲା। ସେତେବେଳେ ତା ପାଖରେ ଜଣେ ବୁଢ଼ା ଲୋକ ଆସି ତା ପାଖରେ ବସି ପଡ଼ିଲା ଆଉ ପଚାରିବାକୁ ଲାଗିଲା, "କ'ଣ ପାଇଁ କାନ୍ଦୁଛ? ତମର କ'ଣ ଅସୁବିଧା ହେଲା?" ସେ ପିଲା କହିଲା, "ମୋର କିଛି ଅସୁବିଧା ନାହିଁ। ମୋର ଅସୁବିଧା ତୁମେ ଦୂର କରିପାରିବନି। ଚାଲ ଯାଅ ଏଠୁ, ମୋ ଟାଇମ୍ ଲସ୍ କର ନାହିଁ।" ସେ ବୁଢ଼ା ପୁଣି ପଚାରିଲା, "କିଛି ତ ଅସୁବିଧା ଅଛି, ହେଇପାରେ ମୁଁ ତୁମକୁ ସାହାଯ୍ୟ କରିପାରିବି। କୁହ, କ'ଣ ଅସୁବିଧା ହେଲା?" ତାପରେ ସେ ପିଲା କହିଲା, "10 ଲକ୍ଷ ଟଙ୍କା ଦରକାର, ଦେଇପାରିବ?" ସେ ବୁଢ଼ା ଲୋକ ହସିକି ପକେଟରୁ ଏକ ଚେକ୍ ବାହାର କଲେ ଆଉ ସେଥିରେ 10 ଲକ୍ଷ ଟଙ୍କାର ଆମାଉଣ୍ଟ ପୂରଣ କଲେ ଆଉ ସେ ପିଲାକୁ ଦେଇଦେଲେ ଆଉ କହିଲେ, "ହେଇଟି ନିଅ 10 ଲକ୍ଷ ଟଙ୍କାର ଚେକ୍।" ସେ ପିଲା ଅବାକ ହୋଇ ଖାଲି ଅନାଇ ରହିଲା ଓ ତାକୁ ପଚାରିଲା, "ଆପଣ କିଏ? କ'ଣ କରୁଛନ୍ତି?" ସେ ବୁଢ଼ା ଲୋକ କହିଲା, "ମୁଁ ଏ ସହରର ସବୁଠୁ ବଡ଼ ଧନୀ ଲୋକ।" ସେ ପିଲା ଖୁସିରେ ନାଚି ଉଠିଲା। ଆଉ ସେମାନେ ଦୁଇ ଜଣ ନିଷ୍ପତ୍ତି ନେଲେ ଯେ ଏକ ବର୍ଷ ପରେ ପୁଣି ଥରେ ସେମାନେ ଏଠାକୁ ଆସିବେ ଆଉ ସେ ପିଲା 10 ଲକ୍ଷ ଟଙ୍କା ତାକୁ ଫେରାଇ ଦେବ। ସେ ପିଲା ଘରକୁ ଗଲା ଆଉ ସେ ଚେକ୍କୁ ଦେଖିବାକୁ ଲାଗିଲା ଆଉ ମନକୁ ମନ ଭାବିଲା, ଯେଉଁ ଲୋକଙ୍କୁ ମୁଁ ଆଜି ଯାଏଁ ମିଶି ନଥିଲି, ଯିଏ ମୋତେ ଦେଖିନଥିଲା, ସେ ଲୋକ ମୋତେ ଭରସା କରିକି 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଲା। ଯେଉଁ ଲୋକ ମୋତେ ନ ଜାଣିକି ବି ମୋତେ ବିଶ୍ୱାସ କରିପାରୁଛି, ମୋତେ ଭରସା କରିପାରୁଛି, ତ ମୁଁ ମୋ ନିଜକୁ ଭଲସେ ଜାଣିକି ବି ନିଜକୁ ନିଜେ କ'ଣ ପାଇଁ ବିଶ୍ୱାସ କରିପାରିବିନି? ତାପରେ ସେ ପିଲା ଚେକ୍କୁ ଏକ ବକ୍ସ ଭିତରେ ରଖିଦେଲା ଆଉ ଭାବିଲା ଯେ ମୁଁ ମୋ ଜୀବନରେ ଯାହା ବି କରିବି, ନିଜ ଦମରେ କରିବି ଆଉ ଏହି ଚେକ୍କୁ ବ୍ୟବହାର କରିବି ନାହିଁ। ଆଉ ପୁରା ବିଶ୍ୱାସର ସହିତ କାମ କରିବାକୁ ଲାଗିଲା ଆଉ ନିଜ ପରିଶ୍ରମ ବଳରେ ସେ କମ୍ପାନୀକୁ ପୁଣି ଥରେ ଆଗ ଭଳି ଛିଡ଼ା କରିଦେଲା। ଆଉ ସେ କମ୍ପାନୀ ହେଲା ସେ ସହରର ସବୁଠୁ ବଡ଼ କମ୍ପାନୀ। ଏକ ବର୍ଷ ବିତିଗଲା। ଦୁଇ ଜଣ ନିଷ୍ପତ୍ତି ନେଇଥିଲେ ଯେ ଦିନେ ସେମାନେ ପାର୍କରେ ଆସି ମିଶିବେ। ସେ ପିଲା ସେଦିନ ପାର୍କକୁ ଗଲା ଆଉ ତାଙ୍କୁ ଅପେକ୍ଷା କଲା। 2 ଘଣ୍ଟା, 3 ଘଣ୍ଟା ବିତିଗଲା, କିନ୍ତୁ ସେ ବୁଢ଼ା ଲୋକ ଆସିଲେ ନାହିଁ। ଆଉ କିଛି ସମୟ ପରେ ସେ ବୁଢ଼ା ଲୋକ ସେ ପିଲାଙ୍କୁ ଦୂରରୁ ଦେଖିଲା ଆଉ ଯେମିତି ସେ ତା ପାଖକୁ ପାଖକୁ ଆସିଲା, ସେ ପିଲା ଆହୁରି ଏକ୍ସାଇଟେଡ୍ ହେଇଗଲା ଯେ ତାଙ୍କୁ ଜଣେଇବ କି ସେ ତାଙ୍କ ଦେଇଥିବା ଚେକ୍କୁ ବ୍ୟବହାର କରିନି, ତଥାପି ସେ ଗୋଟେ ବଡ଼ କମ୍ପାନୀ ଛିଡ଼ା କରିପାରିଛି। ଆଉ ଯେମିତି ସେ ବୁଢ଼ା ଲୋକ ତା ପାଖକୁ ଆସିଲା, କିଛି ଲୋକ ତାଙ୍କୁ ଧରି ପକାଇଲେ ଆଉ ଏକ ଆମ୍ବୁଲାନ୍ସରେ ନେଇ ବସେଇଦେଲେ। ସେ ପିଲା ଜୋରରେ ପାଟି କରିବାକୁ ଲାଗିଲା, "ଆରେ, ୟାଙ୍କୁ କୁଆଡ଼େ ନେଉଛ? ଛାଡ଼, ସେ ତ ସହରର ସବୁଠୁ ବଡ଼ ଧନୀ ଲୋକ।" ସେଠି ଆମ୍ବୁଲାନ୍ସରେ ବସିଥିବା ଜଣେ ଲୋକ କହିଲା, "ଇଏ କୌଣସି ଧନୀ ଲୋକ ନୁହନ୍ତି। ଇଏ ଜଣେ ପାଗଳ, ଖାଲି ଲୋକଙ୍କୁ ଚେକ୍ ବାଣ୍ଟି ବାଣ୍ଟି ରହେ। କ'ଣ ତମକୁ ଇଏ ଚେକ୍ ଦେଇଛି କି?" ସେ ପିଲା କହିଲା, "ହଁ।" "ଇଏ ଖାଲି ଚେକ୍ ବାଣ୍ଟେ, ଏମାଉଣ୍ଟ ପୂରଣ କରେ ଆଉ ସେଇଟା ହେଉଛି ନକଲି ଚେକ୍।" ଏସବୁ ଶୁଣି ସାରିଲା ପରେ ସେ ପିଲା ଭିତରେ ଭିତରେ କ'ଣ ଗୋଟେ ଭାବିବାକୁ ଲାଗିଲା। ସେଦିନ ସେ ଜାଣିପାରିଲା ଯେ ନିଜ ଭିତରେ ବିଶ୍ୱାସ ରଖିବାର ଶକ୍ତି କ'ଣ ହୋଇଥାଏ। ଆପଣ ବି ବୁଝିପାରୁଥିବେ ମୁଁ ଆପଣଙ୍କୁ ଏ କାହାଣୀ ମାଧ୍ୟମରେ କ'ଣ କହିବାକୁ ଚାହୁଁଛି। Believe in yourself. ନିଜ ଉପରେ ବିଶ୍ୱାସ ରଖିବ, ତେବେ ହିଁ ଦୁନିଆ ଜିତିପାରିବ। ଏଇଭଳି ମୋଟିଭେସନାଲ୍ ଆଣ୍ଡ ଇନ୍ସପିରେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।